हाय सांग मैंने कमेंटर आसीला आउ एक पावर विंडोर वीडियो करने बिलर हल करके देखापी कही प्रथम आसतु देखिए मो बिलर हल किसी करुच्ची कमेंटर भी लिखी कमेंटर भी लिखी प्राइज केते यार प्राइज रोचे 35,000 बर्तमान में तो काद हल ना सुखिला हल बाड़ी हल आपको देखा किछिटा किछिटा बाकी अच्छी सबू बिल हल हम है बेले पार्ट पार्ट करके सब देखेबी आपण मानक काद हल तो ये हो पार ना काद हल हेले भी काद हल भी देखेबे किछि भाई माने बुझी पारि नथिले मशीन स्टार्ट केमिति करंती कौन करंती एटा बुझी पारि नथिले आसंतु आउ थे मुझे आपको देखौची बुझे दूची एटा तार रनरटा एटा रनर स्टार्ट कला बेले रनर दिया जीवो ये तो गाड़ी रो प्लग एटा होची चुकटा रहिला एटा ऊपर एटी डबल अच्छी डबल एटा रहिबो स्टार्टर एटा होची स्टार्ट हला बेले कला बेले एटा आसीबो रनर को आसीबो एटा स्टार्ट करा जीवो एटा तेल ऑन ऑफ रही एटा तेलटा तो तेल ऑन रहिबो सब बेले एटा स्टार्ट करिया पई एटा लागुची एटा एनिकी करियाला परे स्टार्ट करिया जीवो स्टार्ट केमिति होची देखौ छी आपनको एटा ऑफ एटा ऑन एबडी ऑन ऑफ अच्छी एटा ऑन है एटा गाड़ी गियर अच्छी ताको न्यूट्रल कराला न्यूट्रल मझीरे जीरो अच्छी 1 2 एटा दीटा गियर एटा जीरो मझी पोजिशनटा जीरो सब बेले जीरो रखिए ब्रेक एटा क्लचटा चापिले चलो गाड़ी आईटा हूँ रिवर्स यहाँ ब्रेक क्लच टाइप रही रिवर्स आसतु स्टार्ट केमी हो देखिए आपन को हूँ स्टार्ट
ଟିକେ ବଢ଼ାଉନା ବଢ଼ାଉନା ଏଠି। ମୋ ସାନ ଭାଇ କହିଲା ହଳ କରିବ ବୋଲି, ସେ ଟିକେ ଇଚ୍ଛୁକ ହେଲା ଯାହାକି ଭାଇ ମୁଁ ଟିକେ ଚଲେଇବି, ସେ ସେଥିପାଇଁ ମୋ ସାନ ଭାଇ ଚଲାଉଛି। ସେ ପାରମିଟକୁ ଦେଖିକି ସହିପାରିଲାନି, କହିଲା ମଜା ଆସୁଛି ମୁଁ ଟିକେ ହଳ କରିବି। ସେଥିପାଇଁ ସିଏ ହଳ କରିବା ପାଇଁ କରୁଛି। ଦେଖ ସୁଧୁ ଜାଣିନଥିଲା, ନୂଆ ଚଲାଉଛି, ବହୁତ ଇଜିରେ ଚାଲୁଛି। ବର୍ତ୍ତମାନ ପାଇଁ ବେଶୀ ଶିଖିଲା ହେଲେ ଗାଡ଼ିରେ ଟିକେ ଡେଇଁବ, ଆଉ ତାପରେ ନୂଆ ଚଲାଉଛି ତ ସେଥିପାଇଁ ସେ ଟିକେ ଡରିଲା ଭଳିଆ ଚଲାଉଛି ନଈ ନଈକା। ଆଉ ସାନ ଭାଇର ଇଚ୍ଛା, ଆଉ ସେ ଇଚ୍ଛା କଲା ଚଲେଇବା ପାଇଁ, ଆଉ ସିଏ ବର୍ତ୍ତମାନ ଚଲାଉଛି। ଦେଖନ୍ତୁ ଆଉ ବହୁତ ଇଜିରେ ଚଲା ହେଉଛି ଗାଡ଼ି, ଛୋଟ ଗାଡ଼ି ବହୁତ ଇଜି। ଆଉ ଛୋଟ ବି ଇଏ ନୁହେଁ ଯଦି ତାକୁ ଭାବିବା ଆମେ ବହୁତ ଛୋଟ ଭଳିଆ ନୁହେଁ, ଗାଡ଼ି ବି ଛୋଟ ହେଲେ ବି ବହୁତ ତାକତ ତାର। ଆଉ ଦେଖନ୍ତୁ ସେଭଳି ମାଟି କାଢ଼ି ଦେଉଛି, ସେ ବହୁତ ଚୁନା ଚୁନା କରିଦେଉଛି ବି, ଭଲ ହଳ କରୁଛି ବି। କିନ୍ତୁ ଏଇ କ'ଣ ଆମେ ଛୋଟ ବୋଲି ଭାବୁଛନ୍ତି, କିନ୍ତୁ ସେ ବହୁତ ବଡ଼ ପାୱାର ଟିଲର ଯେମିତି BST ଶକ୍ତି ଏସବୁ ଯେଉଁ ଭଳିଆ କାମ କରେ, ଇଏ ତାଠାରୁ ବି ଭଲ କାମ କରିଦେଇଛି। ଆଉ ବର୍ତ୍ତମାନ ପାଇଁ ମୁଁ ଯାହା ବାଡ଼ିରେ ଯେଉଁ ସେଠି ବି ଇଏ କରିଥିଲି, ୟାକୁ ମନ୍ଦା କରିବି, କିଆରି ମନ୍ଦା କରିବି। ଯେଉଁ ଗୋଟେ ଫାଳ ହଳ କରିଥିଲି, ଆଉ ସେ ମାଟି ଶୁଖିଗଲାଣି, ତାକୁ ମନ୍ଦା କରତେ ହେବ, ନାଳି କରିବାକୁ ପଡ଼ିବ। ନାଳି କଲା ପରେ ଗଛ ଲଗାଇବା। ଆଉ ଏଠି ଭେଣ୍ଡି ଗଛ ଲଗାଇବା। ଆଉ ଭେଣ୍ଡି ଗଛ ହେଲେ, ଭେଣ୍ଡି ଧୋଇଲେ ସେ ଭିଡ଼ିଓ ବି ଆପଣଙ୍କୁ ଦେଖେଇବି। ଆଶା କରୁଥିବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଏଠି ଆଉ ଗୋଟେ ଗଛ ମାନେ ବହୁତ ଦିନ ହେଲାଣି, ମାନେ କେତେ ଦିନର ଗଛ, ଆଉ କେତେ ଦିନ ହେଲାଣି ଲଗା ଯାଇଥିଲା, ଆପଣଙ୍କୁ ଦେଖାଉଛି। ସେ ଗଛ ବର୍ତ୍ତମାନ ପାଇଁ ସିଏ ଫଳ ବି ଦେଲାଣି, ବହୁତ ଥର ଫଳ ଦେଲାଣି। ମୁଁ ଆପଣଙ୍କୁ ଦେଖେଇ ନଥିଲି, ଆଜି ଦେଖାଉଛି। ଆଉ ଅଳ୍ପ ଅଛି ଦେଖାଉଛି। ଏ ଦେଖନ୍ତୁ ଲେମ୍ବୁ ଗଛ, ଲେମ୍ବୁ ବି ଧରିଛି। ଆଉ ବେଶୀ କ'ଣ କିଛି ବେଶୀ ଲମ୍ବା ବି ଭିଡ଼ିଓ କରିବା ପାଇଁ କରୁନାହିଁ, ଆପଣଙ୍କୁ ଏତିକି କହୁଛି। ଆଉ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଆଗକୁ ଆହୁରି ଆପଣଙ୍କୁ ଭିଡ଼ିଓ ଦେଖେଇବି। ରହୁଛି। ଜୟ ଜଗନ୍ନାଥ, ଲଭ୍ ୟୁ।